ଆସୁଛି ଅଶାନୀ ଆଲର୍ଟରେ ଓଡ଼ିଶା ସମୁଦ୍ରରେ ଗର୍ଜିବ ଓଡ଼ିଶାରେ ବର୍ଷିବ ଆଜି ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇଛି ଗଭୀର ଅବପାତ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ବାତ୍ୟା ରୂପ ନେଲେ ସମୁଦ୍ରରେ ଘଣ୍ଟା ପ୍ରତି 105-115 କିଲୋମିଟର ବେଗରେ ପବନ ବହିବ ଏଥିସହ ପବନର ଝଟକା ଘଣ୍ଟାକୁ 125 କିଲୋମିଟର ରହିବ 10 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳଠୁ ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏହାପରେ ଦିଗ ବଦଳାଇବ ଅଶାନୀ ରିକର୍ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ରହିଛି ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ଦୁର୍ବଳ ହେବ ବାତ୍ୟା इसका फर्दर मूवमेंट भी नॉर्थ वेस्ट वार्ड रहेगा और नॉर्थ वेस्ट वार्ड मूवमेंट होने का वजह से 10th इवनिंग तक रहेगा और उस समय वेस्ट सेंट्रल बे ऑफ बंगाल और एडजॉइनिंग नॉर्थ वेस्ट बे ऑफ बंगाल एरिया में हमारा आएगा फिर इसका रिकर्वेचर होने का चांसेस है रिकर्व होकर के नॉर्थ वेस्ट बे ऑफ बंगाल का तरह मूवमेंट होगा ଉପକୂଳ ଛୁଇଁବନି ତେବେ ବାତ୍ୟା ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ଗଞ୍ଜାମ ଗଜପତି ଓ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ସେହିପରି 11 ତାରିଖରେ ଗଞ୍ଜାମ ପୁରୀ ଖୋର୍ଦ୍ଧା କଟକ ଜଗତସିଂହପୁରର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ 12 ତାରିଖରେ ପୁରୀ ଜଗତସିଂହପୁର କଟକ କେନ୍ଦ୍ରାପଡ଼ା ଭଦ୍ରକ ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି 11 ତାରିଖ ବେଳକୁ ଓଡ଼ିଶା ଉପକୂଳ ଅଞ୍ଚଳରେ ପବନର ବେଗ 40-50 କିଲୋମିଟର ଓ ପବନର ଝଟକା 60 କିଲୋମିଟର ରହିବ ଆମର ନର୍ଥ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା କୋଷ୍ଟ ଯେଉଁ ଆମେ ସେଇ ହେଭି ରେନ୍ଫଲ୍ ରଖିଛୁ 10 ତାରିଖ ସନ୍ଧ୍ୟାରୁ 11 ତାରିଖ ପୁରା ଦିନ ଆଉ ରାତି ଆଉ ତା ସହିତ ୱିଣ୍ଡ ସ୍ପିଡ୍ ରଖିଛୁ 40-50 gusting to 60 ଆକ୍ଚୁଆଲି 12 ତାରିଖ ବେଳକୁ ସେ ଦୂରକୁ ପଳାଉଛି ଆକ୍ଚୁଆଲି ଆହୁରି ଦୂରକୁ ପଳାଉଛି ଓଡ଼ିଶା କୋଷ୍ଟ 11 ତାରିଖରେ ମଧ୍ୟ ବର୍ଷାର ପରିମାଣ କିଛି ଜିଲ୍ଲାରେ ରହିବ ଯେଉଁଟାକି ଆମର ୱାର୍ଣ୍ଣିଂ ରହୁଛି ପାଖାପାଖି 5 ଜିଲ୍ଲାରେ ଜିଲ୍ଲାଗୁଡ଼ିକ ଆମର ହେଉଛି ଯେଉଁଟାକି ଗଞ୍ଜାମ ତାପରେ ପୁରୀ ଖୋର୍ଦ୍ଧା କଟକ ଏବଂ ଜଗତସିଂହପୁର ଏଇ ଯେଉଁ 5 ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ 7-11 ସେଣ୍ଟିମିଟର ହେବ ଏବଂ ସମ୍ଭାବନା ରହୁଛି ମଧ୍ୟ କିଛି ସ୍ଥାନରେ ଆପଣଙ୍କର ଅତି ପ୍ରବଳ ବର୍ଷା 11 ସେଣ୍ଟିମିଟରରୁ ଅଧିକ ବର୍ଷା 11-20 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ସମ୍ଭାବନା ରହୁଛି ବାତ୍ୟା ପାଇଁ ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି ଆସନ୍ତାକାଲିଠାରୁ 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ଦିଲ୍ଲୀରୁ ବିଭୂତିପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ ନନ୍ଦୀ ଘୋଷ ଟିଭି।